କାହାଠାରୁ ଦୂରେଇ ରହିବ। ଦଚାରଣୀ ସ୍ତ୍ରୀ ଠାରୁ ଦୂରେଇ ରହିବ। ଯୌବନ ଗର୍ଭିଣୀ ଭାର୍ଯ୍ୟା ଠାରୁ ଦୂରେଇ ରହିବ। ନିଶାସକ୍ତ ବୈଦ୍ୟ ଠାରୁ ଦୂରେଇ ରହିବ। ଅବାଧ୍ୟ ପୁତ୍ର ଓ ଚାକର ଠାରୁ ଦୂରେଇ ରହିବ। ଦୁର୍ଜନ ମାନଙ୍କ ଆଡ୍ଡା ଠାରୁ ଦୂରେଇ ରହିବ। ଭୂରି ସୈନିକ ଠାରୁ ଦୂରେଇ ରହିବ। ଅପ୍ରିୟ ବାଦିନୀ ପତ୍ନୀ ଠାରୁ ଦୂରେଇ ରହିବ। ଅଦରକାରୀ ଦ୍ରବ୍ୟ ଠାରୁ ଦୂରେଇ ରହିବ। ଅବିବେକୀ ରାଜା ଠାରୁ ଦୂରେଇ ରହିବ। ଉଦ୍ଧତ ସମାଜ ଠାରୁ ଦୂରେଇ ରହିବ। ଅଳସୁଆ ଗୋଷ୍ଠୀ ଠାରୁ ଦୂରେଇ ରହିବ। ଦୂଷିତ ପରିବେଶ ଠାରୁ ସର୍ବଦା ଦୂରେଇ ରହିବା ହିଁ ଆବଶ୍ୟକ।